ଲାଗୁଛି ବିଜେଡି କନ୍ଦଳ। ନବୀନଙ୍କ ହାତରୁ ଖସୁଛି କମାଣ୍ଡ। ଶଙ୍ଖ ଭବନରେ ଶ୍ରୀମୟୀ ଓ ପ୍ରଦୀପଙ୍କ ମଧ୍ୟରେ ଝଗଡ଼ା। ନେତା ନେତାଙ୍କ ମଧ୍ୟରେ ହାତାହାତି ପରିସ୍ଥିତି। କଳି ତୁଟାଇବାରେ ବିଫଳ ହେଉଛନ୍ତି ବିଜେଡି ସୁପ୍ରିମୋ। ଜିଲ୍ଲାୱାରୀ ସମୀକ୍ଷାରୁ ଆସୁଛି କନ୍ଦଳର ଗୋଟିଏ ପରେ ଗୋଟିଏ ଚିତ୍ର। ନୟାଗଡ଼, ଭଦ୍ରକ ପରେ ଖୋର୍ଦ୍ଧା ଜିଲ୍ଲା ସମୀକ୍ଷା ବେଳେ ବି ଆସିଲା ଗୋଷ୍ଠୀ କନ୍ଦଳର ଭୟଙ୍କର ରୂପ। ଏପଟେ ପଦଯାତ୍ରା ଆରମ୍ଭରୁ ଫାଳ ଫାଳ ବିଜେଡି ସଂଗଠନ, ସମାନ୍ତରାଳ ସଭା କଲେ ଦଳୀୟ ନେତା। ଉଗ୍ର ରୂପ ଧାରଣ କରୁଛି ବିଜେଡି ଗୋଷ୍ଠୀ କନ୍ଦଳ। ନବୀନଙ୍କ ସାମ୍ନାରେ କଥା କଟାକଟି ଓ ହାତାହାତି ହେଉଛନ୍ତି ଦଳୀୟ ନେତା। ପରାଜୟ ପରେ ବିଜେଡି ସୁପ୍ରିମୋଙ୍କ ଜିଲ୍ଲା ସମୀକ୍ଷାରେ ପରସ୍ପର ବିରୋଧରେ ବିଷୋଦାଗାର କରୁଛନ୍ତି ନେତା। ନୟାଗଡ଼, ଭଦ୍ରକ ପରେ ମଙ୍ଗଳବାର ଖୋର୍ଦ୍ଧା ଜିଲ୍ଲା ସମୀକ୍ଷା ବେଳେ ଶଙ୍ଖ ଭବନରେ ସୃଷ୍ଟି ହୋଇଥିଲା ବିସ୍ଫୋରକ ସ୍ଥିତି। ବୈଠକ ବେଳେ କଥା କଟାକଟି ସହ ମୁହାଁମୁହିଁ ହୋଇଥିଲେ ଶ୍ରୀମୟୀ ମିଶ୍ର ଓ ବେଗୁନିଆ ବିଧାୟକ ପ୍ରଦୀପ ସାହୁ। ଏପରିକି ସ୍ଥିତି ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ତେବେ ଆଜି ପ୍ରତିକ୍ରିୟା ରଖି ଦଳୀୟ ବୈଠକରେ ତାଙ୍କୁ ଅସମ୍ମାନ କରାଯାଇଥିବା ପରୋକ୍ଷରେ ଅଭିଯୋଗ ଆଣିଛନ୍ତି ଶ୍ରୀମୟୀ। ସେ କହିଛନ୍ତି ଯୁଗେ ଯୁଗେ ଲେଖା ଅଛି ଯେଉଁମାନେ ମହିଳାମାନଙ୍କୁ ଅସମ୍ମାନ କରିଛନ୍ତି ତାର ଫଳ ସେ ନିଶ୍ଚିତ ପାଇଛନ୍ତି। କହିବା ଲୋକ କେବେ ବି ବଡ଼ ନୁହେଁ, ମୁଁ ଭାବେ ସହିବା ଲୋକଟି ବଡ଼। ତେଣୁ ସମୀକ୍ଷା ବୈଠକରେ ଯେଉଁମାନେ ନେତୃମଣ୍ଡଳୀମାନେ ଥିଲେ ସେମାନେ ତାର ତର୍ଜମା ବା ବିଶ୍ଳେଷଣ କରିବା ଆବଶ୍ୟକ। ସେମାନେ ଶ୍ରୀମୟୀଙ୍କୁ କାଉଣ୍ଟର କରିଛନ୍ତି ମନ୍ମଥ ରାଉତରାୟ। ମନ୍ମଥ କହିଛନ୍ତି ଦଳରେ ଶୃଙ୍ଖଳା କମିଛି, ଖାଲି ମହିଳା ସମ୍ମାନ ଆଶା କଲେ ହେବନି, ସେମାନେ ବି ସମ୍ମାନ ଦେବା ଶିଖନ୍ତୁ। ଯୁଗେ ଯୁଗେ ଆଜ୍ଞା ଲେଖା ଅଛି ଯେଉଁମାନେ ମହିଳାଙ୍କୁ ଅସମ୍ମାନ ଯେଉଁଠି ବି କରିଛନ୍ତି ସେମାନଙ୍କର ଫଳ ନିଶ୍ଚିନ୍ତ ପାଇଛନ୍ତି। ସେଟା ପୁରାଣରେ ଲେଖା ଅଛି, ଇତିହାସରେ ଲେଖା ଅଛି ଏବଂ ଆପଣ ମଧ୍ୟ ଡେ ଟୁ ଡେ ଲାଇଫରେ ଦେଖୁଥିବେ। କହିବା ଲୋକ ଆଜ୍ଞା କେବେ ବି ବଡ଼ ନୁହଁ, ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ଼। ସେଟା ଆମର ସମୀକ୍ଷା ବୈଠକ, ସମୀକ୍ଷା ବୈଠକରେ ଯେଉଁମାନେ ନେତୃମଣ୍ଡଳୀ ଥିଲେ ସେମାନଙ୍କ ତର୍ଜମା ବିଶ୍ଳେଷଣ କରିବେ। ମହିଳା ବି ସମସ୍ତଙ୍କୁ ସମ୍ମାନ ଦେବା ଶିଖିବା ଦରକାର, ଖାଲି ଆମେ ମହିଳାଙ୍କୁ ନାହିଁ, ମହିଳା ବି ପରସ୍ପରକୁ ସମ୍ମାନ ଦେବା ଦରକାର। ମୁଁ ଆଶା କରୁଛି ସମସ୍ତେ ପରସ୍ପରକୁ ସମ୍ମାନ ଦେବେ, ପରସ୍ପରଙ୍କର ଯେଉଁ ମାନେ ବାର୍ତ୍ତା ଅଛି କି ବିଚାରଧାରା ଅଛି ତାକୁ ବି ସମ୍ମାନ ଦେବେ। ଆଉ ଏ ଯୁଗ ଆଉ ନାହିଁ ଯେ କିଏ ଚୁପ୍ ରହିଯିବ କିଏ ବସିଯିବ। ମଡ଼ର୍ଣ୍ଣ ଯୁଗର ଆମେ ସବୁ ବ୍ୟକ୍ତିମାନେ ଆମେ ଜାଣିଛେ ଆଗକୁ କେମିତି ରାଜ୍ୟକୁ ନେଇପାରିବା, ଆଗକୁ କେମିତି ଏକତା ବଢ଼େଇ ପାରିବା, ପାର୍ଟିର ଯେଉଁ ତ୍ରୁଟି ରହିଲା ତ୍ରୁଟିକୁ କେମିତି ହଟେଇବା। ଅନ୍ୟପଟେ ଦଳୀୟ କନ୍ଦଳକୁ ସ୍ୱୀକାର କରିଛନ୍ତି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ଦେବୀ କହିଛନ୍ତି ଖୋର୍ଦ୍ଧା ଜିଲ୍ଲା ବୈଠକରେ ସେଭଳି କିଛି ହୋଇନି, ଯେତେବେଳେ ଆମେ ସମୀକ୍ଷା କରୁଛୁ ବା ଆଲୋଚନା କରୁଛୁ ସଂଗଠନକୁ ନେଇ ସେତେବେଳେ ଏମିତି ପ୍ରାୟ ଘଟଣା ସାମ୍ନାକୁ ଆସୁଛି, ଆଉ ସେହି ବୈଠକରେ ହିଁ ତାର ସମାଧାନ ବି କରାଯାଉଛି। କାହାର କୋଉଠି ସାମୟିକ କୋଉଠି କ'ଣ ଥିବ ଏବଂ ସେଥିରେ ପ୍ରାୟ ହେଉଛି ଏମିତି ତିନି ଚାରିଟି ଦୁଇଟା ତିନିଟା କି କେଉଁଠି କ'ଣ ଯଦି କ'ଣ ହେଲା କି କଥା ନିଶ୍ଚୟ ଗୋଟେ ଘର ଭିତରେ ଆମେ ବସିଲେ କଥାବାର୍ତ୍ତା, କିନ୍ତୁ ଅଲଟିମେଟଲି ତାର ସମାଧାନ ହେଉଛି ଏବଂ କାହାର ଆଭିମୁଖ୍ୟ ନାହିଁ ଯେ ଦଳକୁ ବାହାରେ ଯାଇକିରି ତାର ଲାଇନ ବାହାରେ କି କୌଣସି କାର୍ଯ୍ୟକ୍ରମ ନେବା ପାଇଁ। ଏସବୁ ଭିତରେ ପଦଯାତ୍ରା ଆରମ୍ଭରୁ ଗ୍ରାଉଣ୍ଡରେ ବି ଫଳ ଫଳ ହୋଇଛି ବିଜେଡି ସଂଗଠନ। ସମାନ୍ତରାଳ ସଭା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ପରସ୍ପର ଗୋଷ୍ଠୀ। ନବୀନ ପଟ୍ଟନାୟକ ଭୁବନେଶ୍ୱର ନେତାଜୀ ପଡ଼ିଆରୁ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଉପସ୍ଥିତ ଥିଲେ ଦଳର ବିଧାୟକ, ମେୟର ଓ ସମସ୍ତ କର୍ପୋରେଟର, କିନ୍ତୁ ଦଳର ଦୁଇ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର ଅନୁପସ୍ଥିତ ରହିଥିଲେ। ଯାହାକୁ ନେଇ ଅମରେଶ ନାଁ ନ ନେଇ ଅନନ୍ତ ଜେନା ଓ ଅଶୋକ ପଣ୍ଡାଙ୍କୁ ଦୋଷାରୋପ କରିଛନ୍ତି। ଏହି ଦୁଇ ନେତା ଭୁବନେଶ୍ୱର ସଂଗଠନର ସର୍ବେସର୍ବା ଭାବୁଥିବାରୁ ସେମାନଙ୍କୁ ବୈଠକକୁ ଡାକି ନାହାନ୍ତି ବୋଲି କହିଛନ୍ତି ଅମରେଶ, ଯାହାର ଜବାବ ରଖିଛନ୍ତି ଅଶୋକ ପଣ୍ଡାଙ୍କ ସମର୍ଥିତ କର୍ପୋରେଟର। କିଛି ଲୋକ ଭାବୁଛନ୍ତି, ଯେଉଁ ଦୁଇ ଜଣ ନେତା ଭାବୁଛନ୍ତି ଯେ ସେ କେବଳ ଏକୁଟିଆ ସେମାନେ ଭଲ ପାଆନ୍ତି ବିଜେଡ଼ିକି, ସେମାନେ ଭୁଲି ଯାଉଛନ୍ତି ଯେ ଆମର ହୃଦୟରେ ସବୁବେଳେ ନବୀନ ପଟ୍ଟନାୟକ ଅଛି। ମୁଁ କେହି ଇନଭାଇଟ୍ କରିନଥିଲେ, ଆଜି ଆମର ବ୍ଲଡ଼୍ କ୍ୟାମ୍ପ ଆମେ ବି ଆଗରୁ ରଖିଦେଇଥିଲୁ, ଦୁଇ ତିନିଟା ଜାଗାରେ ବ୍ଲଡ଼୍ କ୍ୟାମ୍ପ ରଖିଥିଲୁ। ପରିବାରରେ ଯଦି ମୋର ବାହାଘର ହେବ ମୁଁ କ'ଣ ମୋ ବାପାଙ୍କୁ ନିମନ୍ତ୍ରଣ ଦେବି ନା ମୋ ଭାଇକି ନିମନ୍ତ୍ରଣ ଦେବି, ସହଯୋଗ ନେବି ନା। ସେହିପରି ବଡ଼ଚଣାରୁ ବି ଆସିଛି ସମାନ ଦୃଶ୍ୟ। ବିଧାୟିକା ପ୍ରାର୍ଥୀ ଥିବା ବର୍ଷା ପ୍ରିୟଦର୍ଶିନୀ, ବରିଷ୍ଠ ନେତା ଅମର ଶତପଥୀ ଓ ଅନ୍ୟ ନେତାମାନେ ସମାନ୍ତରାଳ ଭାବେ ଭିନ୍ନ ଭିନ୍ନ ପଦଯାତ୍ରା କରିଥିବା ଦେଖିବାକୁ ମିଳିଛି। କିଏ ନାହାନ୍ତି ବୋଲି ମୁଁ ତ ଜାଣିନି, ଯେଉଁମାନେ ନାହାନ୍ତି ସେମାନେ ଆମ ସାଙ୍ଗରେ ସାମିଲ ହେଇ କାର୍ଯ୍ୟକ୍ରମ କରିବା ଆବଶ୍ୟକ। ଦଳ ଗୋଟିଏ ହେଉଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଦଳ, ଏଠି ସମସ୍ତେ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ସାଙ୍ଗରେ ରହିବା ଦରକାର, ସମସ୍ତଙ୍କର କର୍ମକର୍ତ୍ତା ହେଉଛି ନବୀନ ପଟ୍ଟନାୟକ ସାଙ୍ଗରେ ରହିବା। ଶାସନ ଥିବା ସମୟରେ ଦଳୀୟ ନେତାଙ୍କ ଅସନ୍ତୋଷ କି ପରାମର୍ଶ ବାହାରକୁ ଆସିବାକୁ ଦେଉନଥିଲେ ନବୀନ। ସୁପ୍ରିମୋଙ୍କ ପାଖରେ ପହଞ୍ଚି ନିଜ କଥା ରଖିବା ବି ବିଜେଡି ନେତାଙ୍କ ପାଇଁ ସମ୍ଭବ ନଥିଲା।
नवीन निकटे रही निर्दिष्ट कोटेरी द्वारा दल चला विगे पांडियान कलबल कौशल लगे नेता स्वर को चापी देवे सक्षम होते किंतु वर्तमान निर्वाचन पराजय पर नवीन सामने नेता हाताहाती परिस्थिति बयान करुछी नवीन हाथ कमांड खसवे लगी बड़चणारू पवित्र सामल और भुवनेश्वर कैमरा पर्सन सनातन बेहरा दिव्यज्योति महांती रिपोर्ट अर्गस न्यूज। जदि आपणक आम वीडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु नहीं।